ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି। ଗତକାଲି ଶିକ୍ଷା ଉପରେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମେ ଶିକ୍ଷା ଉପରେ ବିଭିନ୍ନ ଦିଗ କ'ଣ ରହିଛି ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର ଗ୍ରାଫ୍ସିଂ, ଆପଣଙ୍କର ମେମୋରି, ଆପଣଙ୍କର ଏଜୁକେସନ୍ କେମିତି ହେବ, ଆପଣ ଫାଇନ୍ ଆର୍ଟରେ କଲେ ଆପଣଙ୍କୁ ସକ୍ସେସ୍ କେମିତି ମିଳିବ, ହାୟର ଷ୍ଟଡ଼ିଜ୍ ପାଇଁ କ'ଣ କ'ଣ ଯୋଗ ରହିବା ଦରକାର, କ'ଣ ବିଶେଷ ରାଜ୍ୟକୁ ରହିବା ଦରକାର, ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆଜି ଆପଣଙ୍କର କିଛି ରାଜ୍ୟକୁ ଉପରେ ଆଲୋଚନା କରିବା, ଏଜୁକେସନ୍ ପାଇଁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଏଜୁକେସନ୍କୁ ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ ଏଜୁକେସନ୍ରେ ବହୁତ ଭଲ ସ୍ଥାନ ଆଟେଣ୍ଡ କରିବା ପାଇଁ ଆପଣଙ୍କ ହରସ୍କୋପ୍ରେ କ'ଣ କ'ଣ ପୋଜିସନ୍ ରହିବା ଦରକାର, କ'ଣ କ'ଣ ପ୍ଲାନେଟାରୀ କମ୍ବିନେସନ୍ ରହିବା ଦରକାର, ଯୋଗ ରହିବା ଦରକାର, ସେସବୁ ଜିନିଷକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଫେଭର୍ ରହିବ। ସେକେଣ୍ଡ ଏବଂ ଫୋର୍ଥ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ଆପଣ ଯେତେବେଳେ ଜନ୍ମ ହେଉଛନ୍ତି ଆପଣଙ୍କର ପରିସ୍ଥିତି କ'ଣ ଥିଲା, ପଢ଼ିବା ପାଇଁ, ଷ୍ଟଡ଼ି ପାଇଁ ଆପଣଙ୍କର ବାପା ମାଆଙ୍କର କେମିତି ସପୋର୍ଟ ଥିଲା, ସେସବୁ ଜିନିଷକୁ ଦେଖିବା ପାଇଁ, ଫିନାନ୍ସିଆଲ ଷ୍ଟାଟସ୍ ଦେଖିବା ପାଇଁ, ଆପଣଙ୍କର ପରିବାରର ଆର୍ଥିକ ସ୍ଥିତି କେମିତି ଥିଲା ପିଲାବେଳେ, ସେସବୁ ଜିନିଷକୁ ଦେଖିବା ପାଇଁ ସେକେଣ୍ଡ ହାଉସ୍ ଦେଖିବା ଦରକାର। ସେକେଣ୍ଡ ହାଉସ୍ ଷ୍ଟ୍ରଙ୍ଗ ରହିଲେ ଆପଣ ପିଲାବେଳେ ବହୁତ ଭଲ ଧନୀ ପରିବାରରେ ଜନ୍ମ ହୋଇଥାନ୍ତି, ବହୁତ ଭଲ ଆପଣଙ୍କର ପଢ଼ିବା ପାଇଁ ଆର୍ଥିକ ସ୍ଥିତି ବହୁତ ଭଲ ରହିଥାଏ। ସେକେଣ୍ଡ ଫୋର୍ଥ ହାଉସ୍ ଆପଣଙ୍କ ଯଦି ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି, ତାହେଲେ ଆପଣଙ୍କ ସପୋର୍ଟ ବହୁତ ଭଲ ରହିବ, ବାପା ମାଆଙ୍କର ସପୋର୍ଟ, ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି ପଢ଼ିବା ପାଇଁ, ଆପଣଙ୍କର ପଢ଼ିବା ପାଇଁ ଯାହା ବି ସାହାଯ୍ୟ ଦରକାର ବାପା ମାଆଙ୍କର ଆପଣଙ୍କ ଉପରେ ରହିବ। ଯଦି ଫୋର୍ଥ ହାଉସ୍ ଏବଂ ସେକେଣ୍ଡ ହାଉସ୍ ବହୁତ ଭଲ ଅଛି, ବେନିଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି ଶୁକ୍ର, ବୁଧ ଏବଂ ଆପଣଙ୍କର ବୃହସ୍ପତି ଯଦି ଜାତକରେ ସେକେଣ୍ଡ ଫୋର୍ଥ ହାଉସ୍ ରହୁଛି ବହୁତ ଭଲ। ଆପଣଙ୍କର ଲଗ୍ନ ଯଦି ମିଥୁନ ଲଗ୍ନ ରହୁଛି, କନ୍ୟା ଲଗ୍ନ ରହୁଛି, କାହିଁକି ନା ମିଥୁନ ଲଗ୍ନ କନ୍ୟା ଲଗ୍ନ ଆପଣଙ୍କର ବୁଧର ରାଶି, ଆପଣଙ୍କ ଜାତକରେ ଯଦି ମିଥୁନ ଲଗ୍ନ କନ୍ୟା ଲଗ୍ନ ରହୁଛି, ଆପଣଙ୍କର ପଢ଼ିବା ପାଇଁ ଆପଣଙ୍କର କ୍ରାପ୍ସିଂ ଇଣ୍ଟେଲିଜେଣ୍ଟ ବହୁତ ଭଲ ରହିବେ, କାହିଁକି ନା ମିଥୁନ ଲଗ୍ନ ଆପଣଙ୍କର ବୁଧ ଇଣ୍ଟେଲେକ୍ଚୁଆଲ ପ୍ଲାନେଟ୍, ଆପଣଙ୍କର ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ପଢ଼ିବା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ରହିବ। ବୃହସ୍ପତିର ଆପଣଙ୍କର ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ ଯଦି ଆପଣଙ୍କ ରହୁଛି, ତାହେଲେ ଆପଣଙ୍କର ସବୁବେଳେ ପଢ଼ିବା ପାଇଁ ଅଧିକ ଇଣ୍ଟରେଷ୍ଟ ରହିବ, ହାୟର ଷ୍ଟଡ଼ିଜ୍ କରିବା ପାଇଁ କିଛି ନା କିଛି ପ୍ରତ୍ୟେକ ସମୟରେ ପଢ଼ିବା ପାଇଁ, ଜାଣିବା ପାଇଁ ଇଣ୍ଟରେଷ୍ଟ ରହିବ। ବୃହସ୍ପତି ଯଦି ଆପଣଙ୍କର ବହୁତ ଭଲ ରହୁଛି, ଲଗ୍ନାଧିପତି ଆପଣଙ୍କର ଯେମିତି କହିଲି ଧନୁ ଲଗ୍ନ ମୀନ ଲଗ୍ନ ରହୁଛି, ଲଗ୍ନାଧିପତି ବୃହସ୍ପତି ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଏଜୁକେସନ୍ ବହୁତ ଭଲ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଯାହା ବି ଆପଣ ପଢ଼ୁଛନ୍ତି ମେମୋରାଇଜ୍ କରିବେ। ଶୁକ୍ର ଆପଣଙ୍କ ଜାତକରେ ଆପଣଙ୍କୁ ପଢ଼ିବା ପାଇଁ ସ୍କିଲ୍ ଆପଣଙ୍କୁ ଦେବ, ଶୁକ୍ର ଯଦି ବହୁତ ଭଲ ଅଛି ତାହେଲେ ଫାଇନ୍ ଆର୍ଟରେ କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ, କିଛି ନା କିଛି ଆର୍ଟ ଫିଲ୍ଡକୁ ଯାଇକି ଆପଣ କ୍ୟାରିୟର୍ କରିପାରିବେ। ଶୁକ୍ର ଜାତକରେ ଯେମିତିକି ବୃଷଲଗ୍ନ ତୁଳା ଲଗ୍ନର ଲର୍ଡ଼ ଶୁକ୍ର ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କର କ୍ୟାରିୟର୍ ଆପଣଙ୍କୁ ଯଦି କରୁଛନ୍ତି ଆର୍ଟ ଫିଲ୍ଡରେ ଆପଣଙ୍କୁ କଳା କ୍ଷେତ୍ରରେ, ତାହେଲେ ବହୁତ ଭଲ ରହିବ। ଏଇ ସେମ୍ ଜିନିଷ ଯାହା ବି ଆମେ ଦେଖିଲେ D9 ଚାର୍ଟ ରହିବା ଦରକାର, ଯେମିତିକି D9 ଚାର୍ଟର ଲଗ୍ନ ମିଥୁନ କନ୍ୟା ଲଗ୍ନ ହୋଇଥିବା ଦରକାର, ଆପଣଙ୍କର ଧନୁ ଲଗ୍ନ ମୀନ ଲଗ୍ନ ଯଦି ହୋଇଥିବ ବହୁତ ଭଲ ଆପଣଙ୍କର ଏଜୁକେସନ୍ ପାଇଁ। ବୃଷଲଗ୍ନ ତୁଳା ଲଗ୍ନ ଯଦି ରହୁଛି, ତାହେଲେ ଆପଣଙ୍କୁ ଏଜୁକେସନ୍ ଆପଣଙ୍କର ଯଦି କରିବାକୁ ଚାହୁଁଛନ୍ତି କଳା କ୍ଷେତ୍ରରେ, ତାହେଲେ ବହୁତ ଭଲ ରହିବ। ଏହିସବୁ ଜିନିଷକୁ କନଫର୍ମେସନ୍ ପାଇଁ D9 ଚାର୍ଟରେ ଦେଖିବା ଦରକାର। ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ D10 ଚାର୍ଟ ଆପଣଙ୍କୁ ସ୍ପେସିଆଲି ଜବ୍ ପାଇଁ ଦେଖାଯାଏ, ଯାହା ବି ଆପଣ ଯୋଗ ଦେଖୁଛନ୍ତି ଚାକିରି ପାଇଁ ଦେଖନ୍ତୁ, ଜବ୍ ପାଇଁ D10 ଚାର୍ଟରେ ଆପଣଙ୍କୁ ସେମ୍ ପ୍ଲାନେଟ୍ ଆପଣଙ୍କର ଯଦି ରହୁଛି ବୃହସ୍ପତି ଯଦି 10th ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନ ଉପରେ ପୋଜିସନ୍ ରଖୁଛି, ବୁଧ ଶୁକ୍ର ଯଦି ପୋଜିସନ୍ ରହୁଛି ଏଜୁକେସନ୍ ହାଉସ୍ ଉପରେ, ତାହେଲେ ବହୁତ ଭଲ। ଆପଣଙ୍କୁ ଏଜୁକେସନ୍ ଯାହା ବି ପଢ଼ୁଛନ୍ତି ତାକୁ ନେଇକି ଆପଣ ଫ୍ୟୁଚର୍ରେ କ୍ୟାରିୟର୍ କରିପାରିବେ, ଚାକିରି କରିପାରିବେ, ବହୁତ ଭଲ ରହିବ। ଏଜୁକେସନ୍ର କାରଗ୍ରହ ବୃହସ୍ପତି ଯଦି ଜାତକରେ 10th ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଆପଣ ଟିଚିଂ ଫିଲ୍ଡରେ ଜବ୍ କରିପାରିବେ, ଟିଚିଂ ରିଲେଟେଡ୍ ଯାହା ବି ଆପଣ ପ୍ରଫେସନାଲ୍ କ୍ୟାରିୟର୍ କରୁଛନ୍ତି ତା ଦେହରେ ଆପଣଙ୍କର ବହୁତ ଭଲ ରହିବ। ଫୋର୍ଥ ହାଉସ୍ ଆପଣଙ୍କର ଇନଭଲ୍ଭ ରହୁଛି, ଯଦି ଆପଣ ପ୍ରଫେସନାଲ୍ କ୍ୟାରିୟର୍ କରୁଛନ୍ତି ତାହେଲେ ଫୋର୍ଥ ହାଉସ୍ର ଇନଭଲ୍ଭମେଣ୍ଟ ବହୁତ ଭଲ ରହିବା ଦରକାର, କାହିଁକି ନା ଲଗ୍ନ ସହିତ ଫୋର୍ଥ ହାଉସ୍ ଯଦି ବହୁତ ଭଲ ରହୁଛି, ଆପଣ ଯାହା ବି ପ୍ରଫେସନାଲି ନେଉଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ। ଏ ସେମ୍ ଜିନିଷକୁ ଦେଖିବା ପାଇଁ ଆମେ କିଛି ଯୋଗ ଦେଖିବା ଦରକାର। ତ ଆପଣଙ୍କର ଯେମିତି ରାଜ୍ୟକୁ ଦେଖିବା ଦରକାର, ସରସ୍ୱତୀ ଯୋଗ ଯେଉଁଟାକି ଆପଣଙ୍କର ଏଜୁକେସନ୍ ପାଇଁ ଦେଖାଯାଏ, ସରସ୍ୱତୀ ବିଦ୍ୟାର ଦେବୀ, ଆପଣଙ୍କର ବିଦ୍ୟାର ଦେବୀ ଯଦି ବହୁତ ଭଲ ଆପଣଙ୍କର ହରସ୍କୋପ୍ରେ ବହୁତ ଭଲ ପ୍ଲାନେଟାରୀ କମ୍ବିନେସନ୍ ରହୁଛି, ତାହେଲେ ସରସ୍ୱତୀ ଯୋଗ କ୍ରିଏଟ୍ ହେବ। ଆଉ ଜଣେ କଲର୍ ଜଣେଇଛନ୍ତି, ସୁବର୍ଣ୍ଣପୁରରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ ସାର୍? ପୁଅ ବିଷୟରେ ସାର୍ ଜାଣିବାର ଅଛି ସାର୍। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ।
ସାର୍ 30/4/2018 30 April 2018 ହଁ ସାର୍ ଟାଇମ୍ କୁହନ୍ତୁ ଟାଇମ୍ ସାର୍ 9:49 ଦିନ ହଁ ଦିନ 9:49 ବଲାଙ୍ଗୀରରେ ସାର୍ ଜନ୍ମ କ'ଣ ଜାଣିବେ ପୁଅଙ୍କ ବିଷୟରେ ପୁଅଙ୍କର ସାର୍ ଭବିଷ୍ୟତ କେମିତି ଅଛି ସେ ଟିକେ ସାର୍ ଟିକେ ତାର ଟିକେ ଖାଉନି ଟିକେ ତା ଦେହ ଟିକେ ସାର୍ ବିଗୁଡ଼ୁଛି ଟିକେ ଠିକ୍ ଅଛି ସାର୍ ହରସ୍ୟ ଦେଖିବା ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ 10th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ପିଲା ବହୁତ ଭଲ ପଢ଼ାପଢ଼ି ରହିବ ଷ୍ଟଡି କ୍ୟାରିୟର ବହୁତ ଭଲ ରହିବ ଆପଣଙ୍କର ତୁଳା ରାଶି ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ଯେହେତୁ ଆପଣଙ୍କର ରାଶିଆଧିପତି ଶୁକ୍ର ଜାତକରେ 12th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଆପଣଙ୍କର 5th ହାଉସ୍ରେ ଚନ୍ଦ୍ର ବୃହସ୍ପତିରେ ଯୋଗ ରହୁଛି କଞ୍ଜକ୍ସନ୍ ହେଉଛି ଗଜକେଶରୀ ଯୋଗ ଅଛି ବହୁତ ଭଲ ଆଟିଚ୍ୟୁଡ଼୍ ରହିବ ବହୁତ ଭଲ ସ୍ୱାଭିମାନୀ ପିଲା ରହିବ ବହୁତ ଭଲ ଆପଣଙ୍କୁ ସ୍ପିରିଚୁଆଲ୍ ନେଚର୍ ରହିବ ବର୍ତ୍ତମାନ ସମୟ ରାହୁରେ ମଙ୍ଗଳ ଚାଲିଛି ରାହୁ ଆପଣଙ୍କ ହରସ୍କୋପ୍ରେ 2nd ହାଉସ୍ରେ ପୋଜିସନ୍ ରଖୁଛି ମଙ୍ଗଳ ମଧ୍ୟ 7th ହାଉସ୍ରେ ପୋଜିସନ୍ ରଖୁଛି 6th ହାଉସ୍ର ଲର୍ଡ଼ କିଛି ନା କିଛି ଇସ୍ୟୁ ରହୁଛି ହେଲ୍ଥ ରିଲେଟେଡ୍ ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସିବ 2021 ଡିସେମ୍ବର ପରେ ପରେ ଆପଣଙ୍କୁ ଗୋଟେ ବର୍ଷ ଯାହା ବି ଆପଣଙ୍କର ହେଲ୍ଥ ରିଲେଟେଡ୍ କିଛି ନା କିଛି ସମୟ ସମୟରେ ଇସ୍ୟୁ ଆସିବ କିନ୍ତୁ ଆପଣଙ୍କୁ ଦେଖନ୍ତୁ 2021 ଡିସେମ୍ବର 20 ପରେ ପରେ ଆପଣଙ୍କୁ ହେଲ୍ଥ ବହୁତ ଭଲ ରହିବ କାହିଁକି ନା ଏଜୁକେସନ୍ର ଦଶା ଆସିବ ଆପଣଙ୍କୁ ହେଲ୍ଥର ଦଶା ଆସିବ ବୃହସ୍ପତି ଦଶା ଆପଣଙ୍କର ଚାଲିବ ଯେଉଁଟାକି ଆପଣଙ୍କର 7th ହାଉସ୍ର ଲର୍ଡ଼ 10th ହାଉସ୍ ଲର୍ଡ଼ ବୃହସ୍ପତି ଆପଣଙ୍କର ମୁନ୍ ସାଇନ୍ର ଲର୍ଡ଼ ସହିତ ଯୁକ୍ତ ହୋଇକି ଅଛି କଞ୍ଜକ୍ସନ୍ରେ ଅଛି ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ କ୍ୟାରି କରିପାରିବ ଗୋଟେ ପ୍ରତିକାର କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଦ ତଳେ ଆପଣଙ୍କୁ ମହୁ ସମର୍ପଣ କରନ୍ତୁ ବହୁତ ଭଲ ରହିବ ପିଲାର ନାଁ ଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ କ୍ୟାରିୟର କରିପାରିବ ପିଲା ତ ଏଇସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆପଣଙ୍କୁ ଏଜୁକେସନ୍ରେ ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣଙ୍କୁ ଏଜୁକେସନ୍ରେ ଗ୍ରୋଥ୍ ପାଇଁ ଦେଖନ୍ତୁ ସରସ୍ୱତୀ ଯୋଗ ରହିବା ଦରକାର ସରସ୍ୱତୀ ଯୋଗ ଆପଣଙ୍କୁ ବିଶେଷ କରି ଶୁକ୍ର ଆପଣଙ୍କର ଜ୍ଞାନର ଆପଣଙ୍କ ଗ୍ରହ ବୃହସ୍ପତି ଆପଣଙ୍କର ବିଦ୍ୟାର ଗ୍ରହ ଆପଣଙ୍କୁ ବୁଧ ଆପଣଙ୍କର ମେମୋରିର ଗ୍ରହ ଇଣ୍ଟେଲିଜେଣ୍ଟର ଗ୍ରହ ଯଦି ଜାତକରେ 2nd ହାଉସ୍ରେ ଲଗ୍ନ 2nd ହାଉସ୍ରେ 4th ହାଉସ୍ରେ ଏବଂ 7th ହାଉସ୍ରେ 10th ହାଉସ୍ରେ ରହୁଛି ପୋଜିସନ୍ ରଖୁଛି 9th ହାଉସ୍ରେ 5th ହାଉସ୍ରେ କେନ୍ଦ୍ର ତ୍ରିକୋଣ ପୋଜିସନ୍ ରଖୁଛି କି 2nd ହାଉସ୍ରେ ପୋଜିସନ୍ ରଖୁଛି ତାହେଲେ ଆପଣଙ୍କୁ ସରସ୍ୱତୀ ଯୋଗ କ୍ରିଏଟ୍ ହେବ ସରସ୍ୱତୀ ଯୋଗ କ୍ରିଏଟ୍ ହେଲେ ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ ଏଜୁକେସନ୍ରେ ଯାହା ବି ଆପଣ ପଢ଼ିବେ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ କ୍ୟାରିୟର୍ କରିପାରିବେ ସେହିସବୁ ଜିନିଷକୁ ଦେଖିବା ପାଇଁ କାହିଁକିନା ଶୁକ୍ର ବୁଧ ବୃହସ୍ପତି ଯଦି ଜାତକରେ ଭଲ ଅଛି ତାହେଲେ ଆପଣ ସବୁବେଳେ ଆପଣଙ୍କର ମେମୋରି ହିସାବ ଆପଣଙ୍କର ମେମୋରି ଆପଣଙ୍କର ବିଦ୍ୟା ବଳରେ ଆପଣଙ୍କୁ କାହିଁକିନା ଶୁକ୍ର ବୁଧ ଏବଂ ବୃହସ୍ପତି ଆପଣଙ୍କୁ ସ୍ମାର୍ଟ ୱାର୍କରେ ବିଲିଭ୍ କରନ୍ତି ଯଦି ପ୍ଲାନେଟ୍ ଆପଣଙ୍କର ଶୁକ୍ର ବୃହସ୍ପତି ବୁଧ ଜାତକରେ ବହୁତ ଭଲ ଅଛନ୍ତି ସରସ୍ୱତୀ ଯୋଗ କ୍ରିଏଟ୍ କରୁଛନ୍ତି ତାହେଲେ ଆପଣ ସ୍ମାର୍ଟ ୱାର୍କ କରି ଆପଣଙ୍କ ଇଣ୍ଟେଲିଜେଣ୍ଟ ପ୍ରୟୋଗ କରି ଆପଣଙ୍କର ବୁଦ୍ଧି ବଳରେ ଆପଣ କ୍ୟାରିୟର୍ କରିବେ ଯଦି ଶୁକ୍ର ବୁଧ ଏବଂ ବୃହସ୍ପତି ଜାତକରେ ବହୁତ ଭଲ ଅଛନ୍ତି ଆପଣଙ୍କୁ ନେମ୍ ଫେମ୍ ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ ହେବେ ଗୋଟେ ବହୁତ ଭଲ ଇଣ୍ଟେଲେକ୍ଚୁଆଲ୍ ଲୋକ ହିସାବରେ ଆପଣଙ୍କୁ ବହୁତ ଭଲ ଫ୍ୟୁଚର୍ରେ ନେମ୍ ଫେମ୍ ମିଳିବା ପାଇଁ ଆପଣଙ୍କୁ ସରସ୍ୱତୀ ଯୋଗ ନିହାତି ରହିବା ଦରକାର କାହିଁକିନା ଜାତକରେ ଯଦି ସରସ୍ୱତୀ ଯୋଗ ରହୁଛି ତାହେଲେ ଆପଣଙ୍କୁ ବିଦ୍ୟା ପ୍ରତି ଇଣ୍ଟରେଷ୍ଟ ପିଲାବେଳୁ ରହିବ ଆପଣ ଯାହା ବି ସମୟ ସମୟରେ ଆପଣଙ୍କୁ ସମୟ ନେଗେଟିଭ୍ ରହିଲେ ମଧ୍ୟ ବିପରୀତ ପରିସ୍ଥିତିରେ ଆପଣ କେମିତି ଏଜୁକେସନ୍ କରିବେ ସବୁବେଳେ ଇଚ୍ଛା ରଖିବେ ଶୁକ୍ର ବୁଧ ବୃହସ୍ପତି ଯଦି ଜାତକରେ ସରସ୍ୱତୀ ଯୋଗରେ ଅଛନ୍ତି D9 ଚାର୍ଟରେ ମଧ୍ୟ ସେମ୍ ଯୋଗ ରହୁଛି ଦେଖନ୍ତୁ ତାପରେ ବୃହସ୍ପତି ଜାତକରେ ଶୁକ୍ର ଅବସ୍ଥାରେ ରହିବା ଦରକାର ଯଦି ଆପଣଙ୍କର ସରସ୍ୱତୀ ଯୋଗ ରହୁଛି ଆପଣଙ୍କୁ ଅଧିକା ଇମ୍ପ୍ରୁଭମେଣ୍ଟ ପାଇଁ ଦେଖନ୍ତୁ ବୃହସ୍ପତି ଯଦି ଶୁକ୍ର ଅବସ୍ଥାରେ ରହୁଛି ଯେମିତିକି ଆପଣଙ୍କର ଧନୁରାଶିରେ ମୀନରାଶିରେ ରହୁଛି ପୋଜିସନ୍ ରଖୁଛି ତାହେଲେ ବହୁତ ବଡ଼ ଏଜୁକେସନ୍ ଆପଣ ରହିବ ସରସ୍ୱତୀ ଯୋଗ ଷ୍ଟ୍ରଙ୍ଗ ହୋଇଯିବ ହରସ୍କୋପ୍ରେ ଆପଣଙ୍କୁ ବହୁତ ଭଲ ଯୋଗ ରହିଲେ ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ କ୍ୟାରିୟର୍ କରିବେ ବହୁତ ଭଲ ଏଜୁକେସନ୍ ଆପଣଙ୍କର ରହିବ D9 ଚାର୍ଟରେ ସେମ୍ ଜିନିଷ ଆମେ ଦେଖିବା D9 ଚାର୍ଟରେ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ଆପଣଙ୍କୁ 2nd ହାଉସ୍ରେ ଯେମିତିକି ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ 5th ହାଉସ୍ ଏବଂ 9th ହାଉସ୍ରେ ଯଦି ଶୁକ୍ର ବୁଧ କିମ୍ବା ବୃହସ୍ପତିର ପୋଜିସନ୍ ନେଉଛି ସରସ୍ୱତୀ ଯୋଗ କନଫର୍ମେସନ୍ ପାଇଁ ଆମେ ଦେଖିଲେ ବହୁତ ଭଲ ରହିବ D10 ଚାର୍ଟରେ ଆପଣଙ୍କର ସେମ୍ ଜିନିଷ ଶୁକ୍ର ବୁଧ ବୃହସ୍ପତି ଯଦି ଜାତକରେ 10th ହାଉସ୍ କିମ୍ବା ଲଗ୍ନ ଉପରେ ରହୁଛି ତାହେଲେ ବହୁତ ଭଲ ଯାହା ବି ଯୋଗରେ ଆପଣ ଜନ୍ମ ହୋଇଛନ୍ତି ଯାହା ବି ଆପଣ କ୍ୟାରିୟର୍ କରିଛନ୍ତି ବହୁତ ଭଲ ଆପଣଙ୍କୁ ଜବ୍ ପାଇବେ ସେହିସବୁ ଜିନିଷକୁ ଆଲୋଚନା କରୁଛନ୍ତି ତାପରେ ଆପଣଙ୍କ ଏଜୁକେସନ୍ ପାଇଁ ଦେଖନ୍ତୁ ହଂସ ମହାପୁରୁଷ ଯୋଗ ନିହାତି ରହିବା ଦରକାର ମହାପୁରୁଷ ଯୋଗ ଭିତରେ ବୃହସ୍ପତି ଜାତକରେ ଯେତେବେଳେ ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛି ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ଯଦି ଉଚ୍ଚ ରହୁଛି ଲଗ୍ନରେ ଆପଣଙ୍କୁ 4th ହାଉସ୍ରେ 7th ହାଉସ୍ରେ 10th ହାଉସ୍ରେ ତାହେଲେ ହଂସ ମହାପୁରୁଷ ଯୋଗ ହେବ ବୃହସ୍ପତି ଯେତେବେଳେ ଧନୁରାଶିରେ ମୀନରାଶିରେ ଲଗ୍ନ କେନ୍ଦ୍ର ତ୍ରିକୋଣ ଯଦି ବହୁତ ଭଲ କଣ୍ଡିସନ୍ ହେଉଛି ଶୋକରୀ ଅବସ୍ଥାରେ ତାହେଲେ ହଂସ
ହଂସ ମହାପୁରୁଷ ଯୋଗ ହେବ, ହଂସ ମହାପୁରୁଷ ଯୋଗରେ ପିଲା ଜନ୍ମ ହେଲେ ଏଜୁକେସନ୍ ବହୁତ ଭଲ ରହିବ, ଏଜୁକେସନ୍ ନେମ୍ ଫେମ୍ ପାଇବା ପାଇଁ ବହୁତ ଭଲ ଯୋଗ ଆପଣଙ୍କର। ବୃହସ୍ପତି ବିଦ୍ୟାର କାରକଗ୍ରହ ବୃହସ୍ପତି ଯଦି କିଛି ଯୋଗ କ୍ରିଏଟ୍ କରୁଛି, ରାଜ୍ୟ କ୍ରିଏଟ୍ କରୁଛି, ତାହେଲେ ଆପଣଙ୍କୁ ଫ୍ୟୁଚର୍ରେ ଯାହା ବି ଆପଣ ପଢ଼ିବେ ଆପଣଙ୍କୁ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଶୁକ୍ର ଆପଣଙ୍କର ଫାଇନାଟର କାରକଗ୍ରହ, ଶୁକ୍ର ଆପଣଙ୍କୁ କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଦେବ, କଳା କ୍ଷେତ୍ରରେ ଟେକ୍ନିକ୍, କଳା କ୍ଷେତ୍ରରେ ଯାହା ବି ଆପଣ ଡାଇଲଗ୍ ଦେଉଛନ୍ତି, ଯାହା ବି ଆପଣ ସିଙ୍ଗିଂ ପାଇଁ ଯାଉଛନ୍ତି, ଡ୍ୟାନ୍ସିଂ ପାଇଁ ଯାଉଛନ୍ତି, ଦେଖନ୍ତୁ ଶୁକ୍ର ଜାତକରେ ବହୁତ ଭଲ ରହିବା ଦରକାର। ମାଲବ୍ୟ ମହାପୁରୁଷ ଯୋଗ ଆପଣଙ୍କ ଜାତକରେ ଯଦି କ୍ରିଏଟ୍ ହେଉଛି, ମାଲବ୍ୟ ମହାପୁରୁଷ ଯୋଗ ଜାତକରେ ଯଦି ବୃଷ ରାଶି, ତୁଳା ରାଶି, ମୀନ ରାଶିରେ ଲଗ୍ନ ଏବଂ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ଯଦି ଶୁକ୍ର ରହୁଛି, ତାହେଲେ ମାଲବ୍ୟ ମହାପୁରୁଷ ଯୋଗ ଆପଣଙ୍କର କ୍ରିଏଟ୍ ହେବ। ମାଲବ୍ୟ ମହାପୁରୁଷ ଯୋଗରେ ଆପଣ ଜନ୍ମ ହେଲେ ଆପଣଙ୍କୁ ପିଲାବେଳୁ ଇଣ୍ଟରେଷ୍ଟ ରହିବ କିଛି ଫାଇନ୍ ଆର୍ଟ ରିଲେଟେଡ୍, କିଛି କଳା ସମ୍ବନ୍ଧିତ ଆପଣଙ୍କୁ ଆକ୍ଟିଭିଟି ଉପରେ, ଯେମିତିକି ଆପଣଙ୍କୁ ଡ୍ୟାନ୍ସ ହେଲା, ସିଙ୍ଗିଂ ହେଲା, କିଛି ନା କିଛି ଆକ୍ଟିଭିଟି ଉପରେ ଆପଣଙ୍କର ଇଣ୍ଟରେଷ୍ଟ ରହିବ, ଆପଣ ସେ ଲାଇନ୍କୁ ଗଲେ ବହୁତ ଭଲ ରହିବ। ଶୁକ୍ର ଯଦି ମାନବ୍ୟ ଯୋଗରେ ଆପଣ କ୍ରିଏଟ୍ କରୁଛି, ଆପଣଙ୍କୁ ଜାତକରେ ରହୁଛି, ଇନିସିଆଲି ଦେଖନ୍ତୁ ଦଶା ମଧ୍ୟ ଆସୁଛି, ତାହେଲେ ଆପଣ କଳା କ୍ଷେତ୍ରରେ ଆପଣ ଇଣ୍ଟରେଷ୍ଟ ରହିଲେ ବହୁତ ଭଲ ଗଲେ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଦେଖିବା, ବୁଧ ମଧ୍ୟ ଆପଣଙ୍କର ମେମୋରିର କାରକଗ୍ରହ, ଆପଣ ଯାହା ବି ପଢ଼ୁଛନ୍ତି ଆପଣଙ୍କର ମେମୋରାଇଜ୍ ହେବା ପାଇଁ ଗ୍ରାଫ୍ସିଂର କାରକଗ୍ରହ ବୁଧ ଯଦି ବହୁତ ଭଲ ଅଛି, ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ଯଦି ଉଚ୍ଚ ଅବସ୍ଥାରେ ଅଛି, ଯେମିତିକି କନ୍ୟା ରାଶିରେ ମିଥୁନ ରାଶିରେ ଆପଣଙ୍କୁ ଭଦ୍ର ମହାପୁରୁଷ ଯୋଗ ହେବ, ଯେଉଁଟାକି ଆପଣଙ୍କର ମେମୋରି ପାଇଁ, ଇଣ୍ଟେଲିଜେଣ୍ଟ ପାଇଁ ବହୁତ ଭଲ ଯୋଗ। D9 ଚାର୍ଟରେ ମଧ୍ୟ କିଛି ସିମିଲାରିଟି ଯଦି ରହୁଛି ବୁଧ ଜାତକରେ, ଯଦି ମିଥୁନ ରାଶିରେ ରହୁଛି D9 ଚାର୍ଟରେ କନ୍ୟା ରାଶିରେ, ତାହେଲେ ବହୁତ ଭଲ ଆପଣଙ୍କର ଭଦ୍ର ମହାପୁରୁଷ ଯୋଗ ଷ୍ଟ୍ରଙ୍ଗ ହୋଇଯିବ, ଆପଣ ଇଣ୍ଟେଲିଜେଣ୍ଟ ବହୁତ ରହିବେ, ଯାହା ବି ପଢ଼ିବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ଏହିସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି। ଆପଣଙ୍କର ଚନ୍ଦ୍ର ମଧ୍ୟ ସ୍ଥିର ରହିବା ଦରକାର, ଚନ୍ଦ୍ର ଯଦି ଜାତକରେ ଆପଣଙ୍କୁ ବହୁତ ଭଲ ଯୋଗ କରୁଛି, ଆପଣଙ୍କୁ ଯେମିତିକି ଅମଲାକୀର୍ତ୍ତି ଯୋଗ କରୁଛି, ଚନ୍ଦ୍ର ଜାତକରେ ବହୁତ ଭଲ ପୋଜିସନ୍ ରହୁଛି, ଚନ୍ଦ୍ର ଉଚ୍ଚ ରହୁଛି, ଚନ୍ଦ୍ର କର୍କଟ ରାଶିରେ ରହୁଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ, କାହିଁକିନା ଏଜୁକେସନ୍ ପାଇଁ ମାନସିକ ସ୍ଥିରତା, କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଭଲ ରହିବା ଦରକାର। ଆପଣ ଯଦି ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଷ୍ଟ୍ରଙ୍ଗ ରହିବ, ଆପଣଙ୍କ କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଭଲ ରହିବ। ଯଦି ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଆପଣ ଫିକିର ରହିବେ, ଆପଣ ସମୟ ସମୟରେ ଆପଣଙ୍କର ଏଜୁକେସନ୍ରେ କିଛି ଚେଞ୍ଜେସ୍ କରିବେ, ଯେଉଁଟାକି ଆପଣଙ୍କର କ୍ୟାରିୟର୍ ପାଇଁ ନେଗେଟିଭ୍ ରହିବ। ଆପଣଙ୍କର ଚନ୍ଦ୍ର ଯଦି ଦୁର୍ବଳ ରହୁଛି, ଯେମିତିକି ରାହୁ ସହିତ ଯୁକ୍ତ ଅଛି, କିଛି ନା କିଛି ଡିସିସନ୍ ଭୁଲ ନେଇଯିବେ ଏଜୁକେସନ୍ରେ, ବିଶେଷ କରି ଆପଣଙ୍କର ଏଜୁକେସନ୍ ହାଉସ୍ ଫିଫ୍ଥ ହାଉସ୍ ଏବଂ ଫୋର୍ଥ ହାଉସ୍ରେ ଯଦି ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ଶନିର କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣ କିଛି ନେଗେଟିଭ୍ ଡିସିସନ୍ ନେଇଯିବେ, ମାନସିକ ଅସ୍ଥିରତା ଯୋଗୁଁ ପଢ଼ିବା ପାଇଁ କନ୍ସେଣ୍ଟ୍ରେଟ୍ କରିପାରିବେ ନାହିଁ, ପଢ଼ାପଢ଼ିରେ ଯାହା ବି ଆପଣ ପଢ଼ୁଛନ୍ତି କ୍ୟାରିଅର୍ରେ ଆପଣଙ୍କୁ କିଛି ନା କିଛି ଅସୁବିଧା ହେବ। ଜାତକରେ ଦେଖନ୍ତୁ ଯେତେବେଳେ ଆପଣ ପଢ଼ୁଛନ୍ତି, ଇନିସିଆଲି ଜନ୍ମବେଳେ କ'ଣ ଦଶା ଥିଲା, ଜନ୍ମବେଳେ ଯଦି ଆପଣଙ୍କର ଯେମିତିକି ଏଜୁକେସନ୍ର ଦଶା ଚାଲିଛି, ଯେମିତିକି ବୃହସ୍ପତି ବୁଧ ଶୁକ୍ର ଦଶା ଆପଣଙ୍କର ଯଦି ପିଲାବେଳୁ 5 ବର୍ଷ ପରେ ଆସୁଛି, ତାହେଲେ ଆପଣଙ୍କର ପଢ଼ାପଢ଼ି ବହୁତ ଭଲ ରହିବ। ପଢ଼ାପଢ଼ିରେ ଯାହା ବି ଆପଣ ପଢ଼ୁଛନ୍ତି, ଏକାଡେମିକାଲି ଆପଣଙ୍କୁ ବହୁତ ଭଲ ଶିକ୍ଷା ଗ୍ରହଣ କରିବେ ଆପଣଙ୍କୁ, ଯେମିତିକି ହେଲା ଆପଣଙ୍କୁ +2, +3 ହାୟର ଷ୍ଟଡ଼ିଜ୍ ପାଇଁ ମଧ୍ୟ ବହୁତ ଭଲ ରହିବ। ଯେତେବେଳେ ଏଜୁକେସନ୍ ପ୍ଲାନେଟ୍ର ଦଶା ଚାଲିଛି ପିଲାବେଳୁ, ଆପଣଙ୍କର ଇଣ୍ଟରେଷ୍ଟ ବହୁତ ଭଲ ରହିବ। କିନ୍ତୁ ବୁଧ ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଏଜୁକେସନ୍ କରିବେ କିନ୍ତୁ ମେମୋରାଇଜ୍ ପଢ଼ିବା ପାଇଁ ଅଧିକା କଷ୍ଟ ହେବ, ଅଧିକା ବହୁତ ପରିଶ୍ରମ କଲାପରେ ଆପଣଙ୍କ ମନେ ରହିବ। ବହୁତ ସମୟରେ ଦେଖିଥିବେ ଆପଣ ଯେତେବେଳେ ବହୁତ ପରିଶ୍ରମ କଲାପରେ ଆପଣ କିଛି ମେମୋରାଇଜ୍ କରୁଛନ୍ତି, ସେ କ୍ଷେତ୍ରରେ ବୃହସ୍ପତି ଜାତକରେ ବହୁତ ଭଲ ରହିବା ଦରକାର। କିନ୍ତୁ ଯଦି ବୁଧ ବହୁତ ଭଲ ଅଛି, ଯାହା ବି ଆପଣ ଗୋଟେ ଥରେ ପଢ଼ୁଛନ୍ତି, ଆପଣଙ୍କର ମେମୋରାଇଜ୍ ରହିବ, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ବୁଧ ଆପଣଙ୍କୁ ବହୁତ ଶୀଘ୍ର ଆନ୍ସର୍ ଦେବା ପାଇଁ, ବହୁତ ଶୀଘ୍ର ଆପଣଙ୍କୁ ଯାହା ବି ପଢ଼ୁଛନ୍ତି କେଚ୍ କରିବା ପାଇଁ, ବୁଧ ଷ୍ଟ୍ରଙ୍ଗ ରହିଲେ ଆପଣ ପଢ଼ିପାରିବେ। କିନ୍ତୁ ଜାତକରେ ବୃହସ୍ପତି ଯଦି ଭଲ ନାହିଁ, ତାହେଲେ ଏକାଡେମିକାଲି ଆପଣ ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଯାହା ବି ଆପଣ ପଢ଼ିଲେ ଯଦି ବୁଧ କେବଳ ଭଲ ଅଛି, ତାହେଲେ ଆପଣ କିଛି ପ୍ରଫେସନ୍ ଯଦି କରୁଛନ୍ତି, ଯେମିତିକି ଆପଣ ଗୋଟେ ବହୁତ ଭଲ ମେକାନିକ୍ ହୋଇପାରିବେ, ଆପଣ ବହୁତ ଭଲ କାର୍ପେଣ୍ଟର ହୋଇପାରିବେ। ଯଦି କେବଳ ବୁଧ ଅଛି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କୁ ବହୁତ ଭଲ ରହିବ, ପ୍ରଫେସନ୍ ଆପଣ କରିପାରିବେ। କିନ୍ତୁ ବୃହସ୍ପତି ରହିଲେ ଏଜୁକେଟେଡ୍ ଆପଣ ହୋଇପାରିବେ, ବୃହସ୍ପତି ପ୍ଲସ୍ ବୁଧ ଆପଣଙ୍କୁ ବହୁତ ଭଲ ଏଜୁକେଟେଡ୍ ଆପଣଙ୍କୁ ଯୋଗ ରହିବ। ବୃହସ୍ପତି ବୁଧର କଞ୍ଜକ୍ସନ୍ ଯଦି ରହୁଛି ବି ଲଗ୍ନ ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ, ତାହେଲେ ଆପଣ ବହୁତ ଭଲ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କୁ ଇଣ୍ଟେଲିଜେଣ୍ଟ ରହିବେ, ଆପଣଙ୍କୁ ଯାହା ବି ପଢ଼ାପଢ଼ି କରୁଛନ୍ତି ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ ରହିବ। ଏହି ସେମ୍ ଯୋଗକୁ ଆମେ ଦେଖିବା ଆପଣଙ୍କ ଜାତକରେ, ଯଦି ଯେତେବେଳେ ବି ଆପଣ ପଢ଼ୁଛନ୍ତି କିଛି ନା କିଛି ଅବଷ୍ଟ୍ରକ୍ସନ୍ ଆସୁଛି, ଯେତେବେଳେ ଆପଣ ଟେନ୍ଥ ପଢ଼ୁଛନ୍ତି, ଟେନ୍ଥ ସମୟରେ କିଛି ନା କିଛି ଆପଣଙ୍କୁ ଏକ୍ସିଡେଣ୍ଟାଲି ପରିବାରରେ ହେଉଛି, ପରିସ୍ଥିତି କ୍ରିଏଟ୍ ହେଉଛି, ଆପଣ ପଢ଼ିପାରୁନାହାନ୍ତି, କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଉଛି, ଯେମିତିକି ଆପଣଙ୍କୁ କିଛି ନା ଫିନାନ୍ସିଆଲି କ୍ରାଇସିସ୍ ହୋଇଯାଉଛି, ଏହିସବୁ ଜିନିଷକୁ ଦେଖିବା ପାଇଁ ସେକେଣ୍ଡ ହାଉସ୍ରେ ଜଣେ କଲର୍ ଯୋଡ଼ିଛନ୍ତି, ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ ଆଜ୍ଞା ପ୍ରଣାମ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 5 July 1990 ଟାଇମ୍ କୁହନ୍ତୁ 4:05 ଭୋର ସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଭଦ୍ରକ କ'ଣ ଜାଣିବେ ମୋର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି ଆଉ ଭବିଷ୍ୟତ ଚାକିରି ବିଷୟରେ କ'ଣ ପଢ଼ିଛନ୍ତି ଆପଣ ଡିପ୍ଲୋମା ଇଲେକ୍ଟ୍ରିକାଲ ଠିକ୍ ଅଛି ସାର୍ ଆପଣଙ୍କ ଘର ସବୁ ଦେଖିବେ ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି ବୃଷ ରାଶିରେ ଲଗ୍ନରେ ପୋଷଣ ରଖୁଛି ବହୁତ ଭଲ ଆପଣ ଯେଉଁ ଲାଇନ୍କୁ ଯାଇଛନ୍ତି ବହୁତ ଭଲ ଲାଇନ୍ କିନ୍ତୁ 10th ହାଉସ୍ ଦେଖିବା ଜବ୍ ପାଇଁ 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛି ଆପଣଙ୍କୁ ଯାହା ବି ଜବ୍ ପାଇବା ପାଇଁ ଚାହୁଁଛନ୍ତି ଅଧିକା ଏଫର୍ଟ କଲାପରେ ଅଧିକା ହୋଲ୍ଡ ହେଲା ପରେ ଅଧିକା ସମୟ ଆପଣଙ୍କୁ ଗଲା ପରେ ଆପଣ ପାଇବେ କାହିଁକି ନା ଶନି ଆପଣଙ୍କର ଜବ୍ର କାରଗ୍ରହ ସର୍ଭିସ୍ର କାରଗ୍ରହ ଯଦି ବକ୍ରି ହେଉଛି ହୋଲ୍ଡ ହେଇକି ରହିବ ବିଳମ୍ବ ହେବ ଜବ୍ରେ ପାଇବା ପାଇଁ ବର୍ତ୍ତମାନ ସମୟ ଶୁକ୍ରରେ ଶୁକ୍ର ଚାଲିଛି ଶୁକ୍ର ଆପଣଙ୍କର ଲଗ୍ନାଧିପତି ଆପଣଙ୍କର ବିଛା ରାଶି ଯେହେତୁ ଆପଣଙ୍କର ଅନୁରାଧା ବିଛା 7th ହାଉସ୍ର ଲର୍ଡ଼ ମ୍ୟାରେଜ୍ ପାଇଁ ଦେଖିବା 7th ହାଉସ୍ର ଲର୍ଡ଼ ମଙ୍ଗଳ 12th ହାଉସ୍ର ପୋଷଣ ରଖୁଛି ମାଙ୍ଗଲିକ ଅଛନ୍ତି ଆପଣ ମ୍ୟାରେଜ୍ ପାଇଁ ମଧ୍ୟ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ମ୍ୟାରେଜ୍ 2021 ସେପ୍ଟେମ୍ବର ପରେ ପରେ ରହିବ 9 ସେପ୍ଟେମ୍ବର 2021 ପରେ ପରେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ ଜବ୍ ଆପଣ ଦେଖନ୍ତୁ ଜବ୍ରେ ଆପଣଙ୍କୁ 2021 ମେ ପରେ ପରେ 23 ମେ 2021 ପରେ ପରେ ଜବ୍ ପାଇଁ ବହୁତ ଭଲ ସମୟ ରହିବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର କ୍ୟାରିୟର୍ ପାଇଁ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ ଆଉ ଜଣେ କଲର୍ ଯୋଡ଼ିଛନ୍ତି ବଲାଙ୍ଗୀରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ଟିକେ ମିସେସ୍ ବିଷୟରେ ସାର୍ ଜାଣିବି ସାର୍ କୁହନ୍ତୁ ଜନ୍ମ ତାରିଖ ସାର୍ 17/8/1949 ସାର୍ 17/8/1949 ହଁ ଟାଇମ୍ କୁହନ୍ତୁ ସାର୍ 2:15 ସାର୍ ଏଏମ୍ ସକାଳେ ହେଲେ କିବାର ଥିଲା ସକାଳେ ସାର୍ ମନ୍ଡେ 17 ତାରିଖ ହେଲେ ମଙ୍ଗଳବାର ଆସୁଛି ହଁ ସାର୍ ସକାଳ ଆପଣଙ୍କୁ 17 ତାରିଖ ହେଲେ ମଙ୍ଗଳବାର ଆସୁଛି ନାଇଁ 17 ତାରିଖରେ ସାର୍ ସୋମବାର ହେବ ନାଇଁ ଆଜ୍ଞା 17 ଆଉ ଥରେ କୁହନ୍ତୁ 17 ଅଗଷ୍ଟ ତ 17 ଅଗଷ୍ଟ ହଁ ସାର୍ 1999 ହଁ ସାର୍ ମଙ୍ଗଳବାର ଆସୁଛି ଆଜ୍ଞା ମଙ୍ଗଳବାର ଆସୁଛି ଆଜ୍ଞା ହଁ ହଁ ସାର୍ ମଙ୍ଗଳବାର ସାର୍ ହଁ ସାର୍ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ସାର୍ ସାର୍ ଏଇଟା ବଲାଙ୍ଗୀର ସାର୍ ରାଶି କ'ଣ ଅଛି ରାଶି ରାଶି ସାର୍ ତୁଳା ରାଶି ଅଛି ସାର୍ କ'ଣ ଜାଣିବେ ସାର୍ ଭବିଷ୍ୟତ କେମିତି କ'ଣ ଅଛି ଟିକେ ସାର୍ ଟିକେ ଜାଣିବେ ଭବିଷ୍ୟତ କ'ଣ ବିଷୟରେ ଆଜ୍ଞା କ'ଣ ବିଷୟରେ ଜାଣିବେ କ୍ୟାରିୟର୍କୁ ନେଇକି ନା ହେଲ୍ଥକୁ ନେଇକି ନାଇଁ ସାର୍ ପାରିବାରିକ କ'ଣ ଅଛି ହେଲ୍ଥ ଟିକେ କେମିତି ରହିବ ଠିକ୍ ଅଛି ଆଜ୍ଞା ହରସ୍କୋପ ଦେଖିବା ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ 2nd ହାଉସ୍ରେ ପୋଷଣ ରଖୁଛି ରାହୁ ସହିତ ଯୁକ୍ତ ଅଛି କ୍ଲୋଜ୍ରେ ଅଛି ଆପଣଙ୍କୁ ବୁଧ ରାହୁର କଞ୍ଜକ୍ସନ୍ ଯେହେତୁ ରହୁଛି ମାନସିକ ଅସ୍ଥିରତା ବଢ଼ିଯିବ ବୃହସ୍ପତି ମଧ୍ୟ 2nd ହାଉସ୍ରେ ଆପଣଙ୍କୁ 11th ହାଉସ୍ରେ ପୋଷଣ ରଖୁଛି ଶନି ସହିତ ଯୁକ୍ତ ଅଛି ବିକଲ ଅବସ୍ଥାରେ ଅଛି ଶନି ବୃହସ୍ପତିର କଞ୍ଜକ୍ସନ୍ ବହୁତ କ୍ଲୋଜ୍ରେ ହେଉଛି କିଛି ନା କିଛି ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିବ ଚନ୍ଦ୍ର ମଧ୍ୟ ଆପଣଙ୍କ ମଙ୍ଗଳ ସହିତ ଯୁକ୍ତ ଅଛି ମାନସିକ ଅସ୍ଥିରତା ବଢ଼ିଯାଉଛି କିଛି ନା କିଛି ଚିନ୍ତା କରୁଛନ୍ତି ଷ୍ଟ୍ରେସ୍ ନେଇଯାଉଛନ୍ତି ଚିତ୍ରା ନକ୍ଷତ୍ର ତୁଳାରାଶି 14/7 ଯେହେତୁ ତୁଳାରାଶି ଆପଣଙ୍କର ତୁଳାରାଶିର ଲର୍ଡ଼ ମଧ୍ୟ 3rd ହାଉସ୍ରେ ବକ୍ରି ଅବସ୍ଥାରେ ଅଛି କିଛି ନା କିଛି ଲେଜିନେସ୍ ଆସିଯାଉଛି ବଡ଼ିରେ କିଛି ନା କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସୁଛି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି କିନ୍ତୁ ବର୍ତ୍ତମାନ ସମୟ ବୃହସ୍ପତିରେ ଶନି ଚାଲିଛି ବୃହସ୍ପତି ଜାତକରେ 7th ହାଉସ୍ 10th ହାଉସ୍ର ଲର୍ଡ଼ ଆପଣଙ୍କୁ ଜାତକରେ 11th ହାଉସ୍ରେ ପୋଜିସନ୍ ରଖୁଛି ନବାଂଶରେ ଯଦି ଦେଖିବା ଉଚ୍ଚ ଅବସ୍ଥାରେ ଅଛି ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଯିବ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ଅଛି କିନ୍ତୁ ବର୍ତ୍ତମାନ ସମୟ ଯେହେତୁ ଶନି ଚାଲିଛି ଶନି ଜାତକରେ ଭାଗ୍ୟାଧିପତି 8th ହାଉସ୍ର ଲର୍ଡ଼ ନିଚ ଅବସ୍ଥାରେ ଅଛି ନବାଂଶରେ ଯଦି ଦେଖିବା ଉଚ୍ଚ ଅବସ୍ଥାରେ ଅଛି କିଛି ଅସୁବିଧା ନାହିଁ ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ଆହୁରି ବହୁତ ଭଲ ଆସିବ ଆପଣଙ୍କୁ 13 December 2020 ପରେ ପରେ ବହୁତ ଭଲ ଆସିବ ଆପଣ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣ ଯାହା ବି ଅଛି ଆପଣଙ୍କୁ ଫ୍ୟାମିଲି ଲାଇଫ୍ ଉପରେ ଆପଣଙ୍କୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ କ୍ୟାରିୟର୍ ଅଛି ବହୁତ ଭଲ ଫ୍ୟାମିଲି ଲାଇଫ୍ ଆପଣଙ୍କ ରହିବ ମ୍ୟାରେଜ୍ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ମିସେସ୍ଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ କାହିଁକି ନା ଚନ୍ଦ୍ର ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ମଙ୍ଗଳର କଞ୍ଜକ୍ସନ୍ ହେଉଛି ସେଥିପାଇଁ କିଛି ନା କିଛି ଭାବୁଛନ୍ତି ଚିନ୍ତା କରୁଛନ୍ତି ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ ବହୁତ ଭଲ ଆପଣଙ୍କ ମାନସିକ ସ୍ଥିତି ରହିବ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ଅଛି ଆଉ ଜଣେ କଲର୍ ଯୋଡ଼ିଛନ୍ତି ଗଞ୍ଜାମରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କା ବିଷୟରେ ଜାଣିବେ ଆଜ୍ଞା ମୋ ନାଁରେ ଆଉ ବାବାଙ୍କ ନାଁରେ ଜାଣିବାର ଥିଲା ଆଜ୍ଞା ଟିକେ ଜନ୍ମ ତାରିଖ କୁହନ୍ତୁ ଆଜ୍ଞା ମୋର ଅଗଷ୍ଟ 1, 2002 1 ଅଗଷ୍ଟ 2002 ଅଗଷ୍ଟ
2002 ଜନ୍ମ ମସି ଆଜ୍ଞା ଆଜ୍ଞା କୁହନ୍ତୁ ଜନ୍ମ ସମୟ ସମୟ ଆଜ୍ଞା 6:00 ମମି ଜନ୍ମ ସମୟ ଏତେ 6:55 ସକାଳ ନା ସନ୍ଧ୍ୟା ଆଜ୍ଞା ସକାଳେ ଜନ୍ମ ସ୍ଥାନ କୁହନ୍ତୁ ଆଜ୍ଞା ଜନ୍ମ ସ୍ଥାନ ଆଜ୍ଞା ଭୁବନେଶ୍ୱର ଆଜ୍ଞା ହ୍ୟାଲୋ ହଁ ଆଜ୍ଞା ଭୁବନେଶ୍ୱର କ'ଣ ଜାଣିବେ ଆଜ୍ଞା କ'ଣ ଜାଣିବେ ଆଜ୍ଞା ମୋର ମାନେ ଗ୍ରହ ଟିକେ କ'ଣ ମାନେ କ'ଣ ଚାଲିଛି ଏମିତି ମାନେ ଦେହ ପ୍ରତି ମାନେ ବେଶୀ ଖରାପ ହେଉଛି ସେଥିପାଇଁ ଠିକ ଅଛି ହେଲ୍ଥ ବିଷୟରେ ଜାଣିବେ ଆଜ୍ଞା ହେଲ୍ଥ ବିଷୟରେ ଜାଣିବେ ତ ଆଜ୍ଞା ଠିକ ଅଛି ଆଜ୍ଞା ହରସ୍ୱତୀ ଦେଖିବେ ଆପଣଙ୍କ ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ଜାତକରେ ମେଷ ରାଶିରେ ପୋଷଣ ରଖୁଛି ଚନ୍ଦ୍ର ଆପଣଙ୍କ ଯେତେବେଳେ ମେଷ ରାଶିରେ ପୋଷଣ ରଖିବ ମାନସିକ ଅସ୍ଥିରତା ରହିବ ଆପଣଙ୍କର ଅଶ୍ୱିନ ନକ୍ଷତ୍ର ମେଷ ରାଶି 1/1 ଆପଣଙ୍କର ଚନ୍ଦ୍ର ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି ପାପ ଗ୍ରହଙ୍କର ପ୍ରଭାବ ରହୁଛି ଜାତକରେ ଲଗ୍ନରେ ଆପଣଙ୍କର ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି ଆପଣଙ୍କ ସୂର୍ଯ୍ୟ ମଙ୍ଗଳ ବୁଧର କଞ୍ଜକ୍ସନ୍ ଅଛି କିନ୍ତୁ ଆପଣଙ୍କ ଜାତକରେ ମଙ୍ଗଳ ବୁଧ ଏବଂ ବୃହସ୍ପତି ଅସ୍ତ ଅଛନ୍ତି ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଲାଗିକି ରହୁଛି କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଯାଉଛି ଆପଣଙ୍କୁ ହେଲ୍ଥକୁ ନେଇକି ବର୍ତ୍ତମାନ ସମୟ ଶୁକ୍ରରେ ବୃହସ୍ପତି ଚାଲିଛି ଆପଣଙ୍କୁ ହେଲ୍ଥ ଟିକେ ନେଗେଟିଭ୍ ରହୁଛି ପ୍ରତ୍ୟେକ ବୁଧବାର ଦିନ 27 ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ ଆପଣଙ୍କର ହେଲ୍ଥ ପାଇଁ ଆପଣଙ୍କ ଫ୍ୟୁଚର୍ ପାଇଁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାଫିୟର୍ ପିନ୍ଧନ୍ତୁ ଆପଣଙ୍କର ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ପାଇଁ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏଜୁକେସନ୍ କ'ଣ ରହୁଛି ଆପଣଙ୍କୁ ଜନ୍ମ ସମୟରୁ ଏଜୁକେସନ୍ ଆପଣଙ୍କୁ କେମିତି ରହୁଛି ଯାହା ବି ଆପଣ ଯେତେବେଳେ ଜନ୍ମ ହେଲେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ କ'ଣ ପଢ଼ିଲେ ଆପଣଙ୍କୁ ସେକେଣ୍ଡାରୀରେ କ'ଣ ପଢ଼ିଲେ ହାୟର୍ ଷ୍ଟଡିଜ୍ରେ କ'ଣ ଯୋଗ ଅଛି ଆପଣଙ୍କୁ ଆଗକୁ ଯିବା ପାଇଁ ଫ୍ୟୁଚର୍ରେ କ୍ୟାରିୟର୍ କରିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ସେସବୁ ଜିନିଷକୁ ଦେଖିବାକୁ ହେଲେ ଆପଣଙ୍କୁ ପ୍ରାଇମେରୀ ଷ୍ଟଡିଜ୍ ପାଇଁ ସେକେଣ୍ଡ ହାଉସ୍ ଆପଣଙ୍କୁ ନିହାତି ରହିବା ଦରକାର ଭଲ କାହିଁକି ନା ଆପଣଙ୍କର ସେକେଣ୍ଡାରୀ ଆପଣଙ୍କୁ ସେକେଣ୍ଡ ହାଉସ୍ ଆପଣଙ୍କର ହେଉଛି ପରିବାରରୁ ଆପଣ ଯାହା ବି ଶିକ୍ଷା ଗ୍ରହଣ କରୁଛନ୍ତି ସେଇଟା ହେଉଛି ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ ସେକେଣ୍ଡ ହାଉସ୍ ଯଦି ବହୁତ ଭଲ ଅଛି ପରିବାରରୁ ବହୁତ ଭଲ ଶିକ୍ଷା ଗ୍ରହଣ କରିବେ ଆପଣଙ୍କର ପରିବାର ଏଜୁକେଟେଡ୍ ଫ୍ୟାମିଲି ରହିବେ ଯଦି ସେକେଣ୍ଡ ହାଉସ୍ରେ ମେଲିଫିକ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହିବ ଯେମିତିକି ଆପଣଙ୍କୁ ଶନି ନୀଚ ଅବସ୍ଥା ରହୁଛି ମଙ୍ଗଳ ନୀଚ ଅବସ୍ଥା ରହୁଛି ରାହୁ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ସେକେଣ୍ଡ ହାଉସ୍ରେ ଆପଣ ଯାହା ବି ପରିବାରରେ ଜନ୍ମ ହେଉଛନ୍ତି ତାଙ୍କର ଏଜୁକେସନ୍ ବହୁତ ଭଲ ନଥାଏ ଆପଣଙ୍କୁ ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ରହିଥାଏ କାହିଁକି ନା ସେକେଣ୍ଡ ହାଉସ୍ ଆପଣଙ୍କର ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍ ୱିକ୍ ରହିଲେ ଆପଣଙ୍କୁ ଫିନାନ୍ସିଆଲି ଆପଣଙ୍କୁ ଏଜୁକେସନ୍ ରିଲେଟେଡ୍ କିଛି ନା କିଛି ସମସ୍ୟା ଆପଣଙ୍କୁ ରହିବ ଫ୍ୟାମିଲିରେ ଆପଣ ଦେଖନ୍ତୁ ହରସ୍କୋପରେ ଯଦି ବହୁତ ଭଲ ଅଛି ଆପଣଙ୍କ ସେକେଣ୍ଡ ହାଉସ୍ ତାହେଲେ ବହୁତ ଭଲ ଆପଣଙ୍କୁ ବହୁତ ଭଲ ଫ୍ୟାମିଲି ଜନ୍ମ ହେବେ ଆପଣ ବହୁତ ଭଲ ଫ୍ୟୁଚର୍ ରହିବ ଯଦି ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କୁ ଯଦି ଆର୍ଥିକ ସ୍ଥିତି ପରିବାର ନଥାଏ ମଧ୍ୟ ଆପଣ ପିଲାବେଳେ କିଛି ନା କିଛି ପରିସ୍ଥିତି କ୍ରିଏଟ୍ ହେବ ଆପଣ ସପୋର୍ଟ ପାଇବେ କିଛି ନା କିଛି ଆପଣ ପଢ଼ିବା ପାଇଁ ପଢ଼ିବା କଣ୍ଟିନ୍ୟୁ ରଖିବେ ଯଦି ବୃହସ୍ପତି ଆପଣଙ୍କ ଜାତକରେ ଭଲ ଅଛି କିଛି ନା କିଛି ପଢ଼ିବା ପାଇଁ ସବୁବେଳେ ଇଚ୍ଛା ରହିବ ପଢ଼ିବେ ମଧ୍ୟ ଷ୍ଟ୍ରଗଲ୍ କିନ୍ତୁ ହେବ କାହିଁକିନା ଫିନାନ୍ସିଆଲ କ୍ରାଇସିସ୍ ଲାଗିକି ଆପଣଙ୍କୁ ରହିବ ଯଦି ସେକେଣ୍ଡ ହାଉସ୍ ଆପଣଙ୍କର ୱିକ୍ ଅଛି ଫୋର୍ଥ ହାଉସ୍ ଯଦି ଆପଣଙ୍କର ମଧ୍ୟ ୱିକ୍ ଅଛି ତାହେଲେ ଆପଣ ପରିବାରରେ ଟିକେ ନେଗେଟିଭ୍ ରହିବ ଆପଣଙ୍କୁ ପ୍ରେସର୍ ରହିବ ପଢ଼ିବା ପାଇଁ କାହିଁକିନା ଆପଣ ଯେତେବେଳେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି ଗୋଟେ ଫିଲ୍ଡ ଯିବା ପାଇଁ ଆପଣ ଇଚ୍ଛା କରୁଛନ୍ତି ଯେମିତି ଆପଣଙ୍କ ଆର୍ଟ ଫିଲ୍ଡକୁ ଯିବା ପାଇଁ ଆପଣଙ୍କର ଇଚ୍ଛା ଅଛି କିନ୍ତୁ ଫ୍ୟାମିଲି ପ୍ରେସର୍ ଆପଣଙ୍କୁ ଇଞ୍ଜିନିୟରିଂକୁ ଯିବା ପାଇଁ ରହୁଛି ଆପଣଙ୍କୁ ସେକେଣ୍ଡ ଏବଂ ଫୋର୍ଥ ହାଉସ୍ରେ ମେଲିଫିକ୍ ପ୍ଲାନେଟ୍ ରହୁଛନ୍ତି ଲଗ୍ନକୁ ଯଦି ଅସ୍ତ କରୁଛନ୍ତି ତାହେଲେ ଆପଣଙ୍କର ଇଚ୍ଛା ପୂରଣ ହେବ ନାହିଁ ଫ୍ୟାମିଲିଙ୍କ ଇଚ୍ଛା ଯାହା ବି ରହିବ ବାପା ମାଆଙ୍କର ଇଚ୍ଛାରେ ଆପଣ ପାଠ ପଢ଼ିବେ କିନ୍ତୁ ତା ଦେହରେ ଆପଣ କ୍ୟାରିୟର୍ କରିପାରିବେ ନାହିଁ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ରେ ମେଲିଫିକ୍ ପ୍ଲାନେଟ୍ ରହିଲେ ଏସବୁ ପରିସ୍ଥିତି ସୃଷ୍ଟି ହୁଏ ଯଦି ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ବିଷମ ପରିସ୍ଥିତିରେ ମଧ୍ୟ ଆପଣ ବହୁତ ଭଲ ଡିସିସନ୍ ନେବେ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଯଦି ଲଗ୍ନ ଷ୍ଟ୍ରଙ୍ଗ୍ ଅଛି ଆପଣ ନିଜେ ହିଁ ଡିସିସନ୍ ନିଅନ୍ତୁ ପଢ଼ିବା ପାଇଁ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆସ୍କାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ମୋ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 26/6/1992 26/6 ଆଜ୍ଞା ଟାଇମ୍ କୁହନ୍ତୁ ସକାଳ 9:30 ଜନ୍ମସ୍ଥାନ ଝଗଡ଼େ କ'ଣ ଜାଣିବେ ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲେ ଠିକ୍ ଅଛି ଆଜ୍ଞା ଆପଣ ଘର ସହ ଦେଖିବେ ଆପଣଙ୍କ ଲଗ୍ନ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଜାତକରେ 11th ହାଉସ୍ରେ ପୋଷଣ ରଖୁଛି କେତୁ ସହିତ ଯୁକ୍ତ ଶୁକ୍ର ସହିତ ଯୁକ୍ତ ମ୍ୟାରେଜ୍ କାରାଗ୍ରହ ସ୍ପାଉସ୍ କାରାଗ୍ରହ ଶୁକ୍ର ଆପଣଙ୍କର ଅସ୍ତ ରହୁଛି ଯେଉଁଥିପାଇଁ କି ମ୍ୟାରେଜ୍ର ପ୍ରୋସେସ୍ ଯାହା ବି ଆପଣ ଇନିସିଆଲି ଷ୍ଟାର୍ଟ କରିବେ ଲେଟ୍ ହେବ ବିଳମ୍ବ ହେବ 7th ହାଉସ୍ ଦେଖିବା ମ୍ୟାରେଜ୍ ପାଇଁ ଦେଖାଯାଏ 7th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଜାତକରେ 6th ହାଉସ୍ରେ ବକ୍ରୀ ଅବସ୍ଥାରେ ଅଛି ଯଦି ବକ୍ରୀ ଆପଣଙ୍କ 7th ହାଉସ୍ର ଲର୍ଡ଼ ରହିବ ତାହେଲେ ମ୍ୟାରେଜ୍ରେ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ଟିକେ ଆପଣଙ୍କୁ ବିଳମ୍ବରେ ମିଳିବେ ଆପଣଙ୍କୁ କାହିଁକିନା
ଶନି ବକ୍ରୀ ଅବସ୍ଥାରେ ଅଛି। ନବାଂଶରେ ଯଦି ଦେଖିବା ଆପଣଙ୍କର ଶନି ମଙ୍ଗଳ କେତୁ ବୁଧ ଆପଣଙ୍କର ବୃହସ୍ପତି ପାଞ୍ଚଟା ଗ୍ରହର କଞ୍ଜକ୍ସନ୍ ହେଉଛି ମ୍ୟାରେଜ୍ ପାଇଁ ଟିକେ ଲେଟ୍ ରହିବ। ବର୍ତ୍ତମାନ ସମୟ ଆପଣଙ୍କୁ 2021 ଅଗଷ୍ଟ ପରେ ପରେ ଆପଣ ଦେଖନ୍ତୁ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫିଆର୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ରେ, ଆପଣ ଦେଖନ୍ତୁ ଯଦି ଆପଣ ଗୋଟେ ଫିଲ୍ଡକୁ ଯାଇଛନ୍ତି, ଆପଣ ଏଜୁକେସନ୍ କରିଛନ୍ତି, ଗୋଟେ କ୍ୟାରିୟର୍ କର ଆପଣ କରିଛନ୍ତି କିନ୍ତୁ ସେଥିରେ ଇଣ୍ଟରେଷ୍ଟ ନାହିଁ, ତାପରେ ଆପଣ ଯେତେବେଳେ କିଛି ପ୍ରଫେସନ୍ କଲାପରେ ଆପଣ ଡିସିସନ୍ ନେଉଛନ୍ତି କି ମୁଁ ଅଲଗା ଫିଲ୍ଡକୁ ଯିବି, ଯେମିତିକି ଆପଣ ସିଙ୍ଗିଂରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ଜିମିଂରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ହେଉଛି, ଆପଣ ଡିସିସନ୍ ନେଇପାରିବେ। ସେ ପରିସ୍ଥିତିରେ ଦେଖିବା ଦରକାର ଆଷ୍ଟ୍ରୋଲୋଜିକାଲ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କର ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ଆପଣଙ୍କର ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ ଯଦି ରହୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ। କିନ୍ତୁ ବହୁତ ସମୟରେ ଦେଖାଯାଏ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଏ। ଲଗ୍ନାଧିପତି ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ ଯେତେବେଳେ ମେଲିଫିକ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହୁଛି, ପାପ ଗ୍ରହଙ୍କର ପ୍ରଭାବ ରହୁଛି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯିବ। ଆପଣଙ୍କୁ କ୍ୟାରିୟର୍ କରିବା ପାଇଁ ଯାହା ବି ଫିଲ୍ଡକୁ ଯାଇଛନ୍ତି ଷ୍ଟ୍ରଗଲ୍ କରିବେ। ଏହିସବୁ ଜିନିଷକୁ ଆଲୋଚନା ଆଜି କଲେ, ଆସନ୍ତାକାଲି ଅନ୍ୟ ଏକ ବିଷୟକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।